ପୋଖରୀଟିଏ ଥାଏ। ଆଉ ସେଇ ପୋଖରୀକୁ ଜଙ୍ଗଲର ଅନେକ ପଶୁପକ୍ଷୀ ପାଣି ପିଇବାକୁ ଆସନ୍ତି। ଠିକ୍ ସେଇ ପୋଖରୀ ପାଖରେ ଥାଏ ଗୋଟେ ଝଙ୍କାଳିଆ ବରଗଛ। ସେ ଗଛ ଉହାଡ଼ରେ ବିଲୁଆଟିଏ ରୁହେ। ବିଲୁଆଟି ଭାରି ଅଳସୁଆ। ନିଜେ କିଛି ଶିକାର ନ କରି ଅନ୍ୟର ବଳକା ଶିକାର ଖାଇବାରେ ତାର ଅଭ୍ୟାସ ହେଇଯାଇଥିଲା। ତେଣୁ ସେ ଦିନ ରାତି କିଛି କାମ ନ କରି ପର ହାତକୁ ଚାହିଁ ବସୁଥିଲା। ସେଇ ଗଛ ମୂଳେ ଥାଇ ପଶୁପକ୍ଷୀମାନଙ୍କୁ ପାଣି ପିଇବାର ଦେଖେ। ମନେ ମନେ ଭାବେ, ଏଇ ସମୟରେ ବାଘ ଆସନ୍ତା କି, ଭାରି ଭଲ ହୁଅନ୍ତା। ଏ ଡଉଲ ଡଉଲ ହରିଣ ଆଉ ଠେକୁଆଙ୍କୁ ନିଶ୍ଚିନ୍ତ ମାରିଥାନ୍ତା। ବିଲୁଆଟି ଏମିତି ଭାବିବାର କାରଣ ହେଉଛି, ଯଦି ବାଘ ସେମାନଙ୍କୁ ମାରିଖାଏ, ତେବେ ଶେଷକୁ ତା ପାଇଁ ବି କିଛି ମାଉଁସ ଛାଡ଼ିକି ଯାଆନ୍ତା। ଆଉ ସେଇ ଛାଡ଼ ଛୁଡ଼ା ମାଉଁସରେ ବିଲୁଆ ତା ପେଟ ପୂଜା କରନ୍ତା। ହେଲେ ବିଲୁଆଟି ସେଠି ଅନେକ ଦିନ ଅପେକ୍ଷା କଲା, କିନ୍ତୁ ବାଘର ଦେଖା ଦର୍ଶନ ମିଳିଲାନି। ବିଲୁଆ ମନେ ମନେ ଭାବିଲା, ବୋଧେ ମହାବଳ ବାଘ ଏ ପୋଖରୀ ବିଷୟରେ କି ଏଠିକି ଆସୁଥିବା ପଶୁପକ୍ଷୀଙ୍କ ବିଷୟରେ ଜାଣିନି। ତେଣୁ ସେ ସେଇଦିନ ବାଘକୁ ଡାକିବାକୁ ଜଙ୍ଗଲ ଭିତରକୁ ଗଲା। ପାହାଡି ଗୁମ୍ଫା ଭିତରେ ରହୁଥାଏ ମହାବଳ ବାଘ। ବିଲୁଆ ଗୁମ୍ଫା ଭିତରକୁ ଯାଇ ମୁଣ୍ଡିଆଟେ ମାରିଲା। ତାପରେ ବାଘ ପଚାରିଲା, "କଣ ହେଇଛି ତୋର?" ବିଲୁଆ କହିଲା, "ମହାରାଜ, ମୁଁ ଆପଣଙ୍କୁ ଗୋଟିଏ ଖୁସି ଖବର ଦେବାକୁ ଆସିଛି। ଯଦି ଆପଣ ଆଜ୍ଞା ଦେବେ, ତାହେଲେ କହିବି।" ବାଘ କହିଲା, "ହଉ କହ, କଣ ଖୁସି ଖବର ଅଛି କହ।" ବିଲୁଆ କହିଲା, "ମହାରାଜ, ବୋଧେ ଆପଣ ଜାଣିନାହାନ୍ତି, ଏଇ ଜଙ୍ଗଲର ପୂର୍ବ ଭାଗରେ ଗୋଟିଏ ପୋଖରୀ ଅଛି। ଆଉ ସେଇ ପୋଖରୀକୁ ପ୍ରତ୍ୟେକ ଦିନ ଅନେକ ଜୀବଜନ୍ତୁ ପାଣି ପିଇବାକୁ ଆସୁଛନ୍ତି। ଯଦି ଆପଣ ସେଠିକି ଯିବେ, ତେବେ ମନ ଇଚ୍ଛା ପେଟ ଭରି କଉଁଳିଆ ମାଂସ ଖାଇବେ।" ବିଲୁଆ ପାଖରୁ ଏତକ ଶୁଣି ବାଘ ଖୁସିରେ ପାଗଳ ହେଇଗଲା। ବିଲୁଆକୁ କହିଲା, "ତେବେ ଠିକ ଅଛି, ମତେ ସେ ପୋଖରୀ ପାଖକୁ ନେଇ ଚାଲ।" ତାପରେ ବିଲୁଆ ଆଉ ବାଘ ଉଭୟ ସେ ପୋଖରୀ ପାଖରେ ପହଞ୍ଚିଲେ। ବିଲୁଆ କହିଲା, "ମହାରାଜ, ଆପଣ ଏ ଗଛ ପଛରେ ଲୁଚି ଯାଆନ୍ତୁ। ଦେଖିବେ କେତେ ଜୀବଜନ୍ତୁ ଆସୁଛନ୍ତି। ତାପରେ ଆପଣଙ୍କ ଯାହା ଇଚ୍ଛା ମନ ଭରି ଖାଇବେ।" ଠିକ ସେଇଦିନ ଠାରୁ ବାଘ ସେ ଗଛ ଆଡୁଆଳରେ ଲୁଚି ରହେ। ନିଜ ପସନ୍ଦର ଶିକାର ଆସିଲେ ସେ ତାକୁ ମାରି ଖାଏ। ଆଉ ଖାଇସାରିବା ପରେ ଯାହା ବଳି ପଡେ, ତାକୁ ବିଲୁଆ ମନ ଖୁସିରେ ଖାଏ। ଏମିତି କିଛି ଦିନ ଚାଲିଲା। ଅନେକ ଜୀବଜନ୍ତୁ ପାଣି ପିଇବାକୁ ଆସି ବାଘ ହାବୁଡ଼ରେ ପଡ଼ି ମଲେ। ଧୀରେ ଧୀରେ ଏ କଥା ଜଙ୍ଗଲ ସାରା ବ୍ୟାପିଗଲା। ତାପରେ ସେ ପୋଖରୀ କୂଳକୁ ଆଉ କେହି ପାଣି ପିଇବାକୁ ଆସିଲେନି। ବାଘ ଅପେକ୍ଷା କରି କରି ପୁଣି ଜଙ୍ଗଲ ଭିତରକୁ ଚାଲିଗଲା। ହେଲେ ଏପଟେ ବିଲୁଆର ବସି ଖାଇବାର ବାଟ ସବୁଦିନ ପାଇଁ ବନ୍ଦ ହେଇଗଲା। ଏଥର ବିଲୁଆର ଚେତା ପଶିଲା। କେତେଦିନ ଆଉ ଅନ୍ୟ ଉପରେ ନିର୍ଭର କରି ଚଳିବ? ସେଇଦିନଠୁ ବିଲୁଆ ତା ସକ୍ଷମ ମୁତାବକ ଶିକାର କରି ଖାଇଲା।